गाजारे घन घन आक्रमण करुछि इजराइल, खोजी खोजी हमास आतंकवादी को सफा करुछि सेना। यार भितर वेस्ट बैंक जेनिन सहर रे एक मस्जिद तले बंकर को करा जाइछि टारगेट। आ अन्यपटे युद्ध पाई कलबल हेउछंती निरीह गाजा बासिंदा, खाइबा पाई खाद्य मिलुनी, हजार हजार लोक शोषिला। यार भितर भारत समेत विभिन्न देश सहायता पठाइबा आरंभ करिछंती। अन्यपटे बे युद्ध बंद करबा सहित पणबंदी को मुक्त करबा नै इजराइल रे मध्य स्वर उठिलानी। ଇସ୍ରାଏଲ ଏୟାରଫୋର୍ସର ଘନ ଘନ ଆକ୍ରମଣ, ଗ୍ରାଉଣ୍ଡ ଅପରେସନ ପୂର୍ବରୁ ବଡ଼ ପ୍ରସ୍ତୁତି, ସମ୍ପୂର୍ଣ୍ଣ ଛାରଖାର ହୋଇଯିବ କି ଗାଜା? ଆକ୍ସନରେ ଇସ୍ରାଏଲର ଏୟାରଫୋର୍ସ, ଗାଜା ଉପରକୁ ଘନ ଘନ ଆକ୍ରମଣ। ହମାସ ଆତଙ୍କବାଦୀଙ୍କ ଠିକଣାକୁ ଖୋଜି ଖୋଜି ଟାର୍ଗେଟ୍ କରୁଛନ୍ତି ଇସ୍ରାଏଲ ସେନା। ଏମିତି ଏକ ଗୁପ୍ତ ଠିକଣା ଉପରେ ଆଟାକ୍ ହୋଇଛି। ୱେଷ୍ଟ ବ୍ୟାଙ୍କ ଜେନିନ୍ରେ ହମାସ ଆଟାକୁ ଟାର୍ଗେଟ୍, ଆତଙ୍କବାଦୀଙ୍କ ବଡ଼ ଆକ୍ରମଣ ଯୋଜନା ପଣ୍ଡ। ଇସ୍ରାଏଲ ସେନା ଅନୁସାରେ ଏଥର ଟାର୍ଗେଟ୍ ଥିଲା ହମାସର ଗୁପ୍ତ ଠିକଣା। ୱେଷ୍ଟ ବ୍ୟାଙ୍କର ଜେନିନ୍ ସହରରେ ଏକ ମସଜିଦ୍ ତଳେ ହମାସର ବଙ୍କର ଥିବା ନେଇ ସୁରାଗ ପାଇଥିଲା ଇସ୍ରାଏଲ। କିଛି ବଡ଼ ଆକ୍ରମଣ ଯୋଜନାରେ ଥିଲେ ଆତଙ୍କବାଦୀ। ଇସ୍ରାଏଲ ଗୁଇନ୍ଦାର ସୂଚନା ପରେ ପରେ ଏୟାରଷ୍ଟ୍ରାଇକ୍ କରିଥିଲା ଆଇଡିଏଫ୍। ମସଜିଦ୍ ତଳେ ଆତଙ୍କୀ ଆଶ୍ରୟ ନେଇଥିବାରୁ ଏହି ଏୟାରଷ୍ଟ୍ରାଇକ୍ କରାଯାଇଥିବା ଇସ୍ରାଏଲ ସ୍ପଷ୍ଟ କରିଛି। କିଛି ମାସ ଆଗରୁ ଇସ୍ରାଏଲ ଗୁଇନ୍ଦା ନିକଟରେ ଏଠାରେ ଆତଙ୍କୀ ଛପି ରହି ଆକ୍ରମଣ ଷଡ଼ଯନ୍ତ୍ର କରୁଥିବା ସୂଚନା ମିଳିଥିଲା। ଏହା ସହିତ ଆଗକୁ ଗାଜା ପଟିରେ ଆକ୍ରମଣ ଜୋରଦାର କରି ଯୁଦ୍ଧକୁ ଆଗକୁ ବଢ଼ାଇବାକୁ ଇସ୍ରାଏଲ ଯୋଜନା କରୁଥିବା କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଗାଜାରେ ଗ୍ରାଉଣ୍ଡ ଅପରେସନ୍ କରିବା ପୂର୍ବରୁ ପରିସ୍ଥିତିକୁ ଅଧିକ ସହଜ କରିବାକୁ ଚାହୁଁଛି ଇସ୍ରାଏଲ ସେନା। ସେଇଥିଲାଗି ପୁଣି ଥରେ ଆରମ୍ଭ ହୋଇଛି ଆକାଶମାର୍ଗରୁ ଆକ୍ରମଣ। ଉତ୍ତର ଗାଜାରେ ଜୋରଦାର ମିଜାଇଲ୍ ମାଡ଼ କରିଛି ଇସ୍ରାଏଲ ବାୟୁସେନା। ଆଇଡିଏଫ୍ କହିଛି ସେନା ଲାଗି ପରବର୍ତ୍ତୀ ଯୋଜନାକୁ ଅଧିକ ସହଜ କରିବା ଲାଗି ଆମେ ଅଧିକ ଏୟାରଷ୍ଟ୍ରାଇକ୍ କରିବୁ। ଆଇଡିଏଫ୍ର ଚିଫ୍ ଅଫ୍ ଷ୍ଟାଫ୍ ହର୍ଚି ହେଲ୍ବି କହିଛନ୍ତି ନିଜ କମାଣ୍ଡରମାନଙ୍କୁ ଗାଜାରେ ଆତଙ୍କବାଦୀ ଅଧିକ ଚକମା ଦେଇପାରନ୍ତି, ତେଣୁ ସେଥିଲାଗି ସତର୍କ ରହିବାକୁ ହେବ। ସେପଟେ ହମାସ ଆତଙ୍କବାଦୀଙ୍କ ପାଇଁ ଏବେ ଗାଜା ଲୋକଙ୍କ ଜୀବନ ନର୍କ ପାଲଟିଛି। ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ, ଆତଙ୍କୀଙ୍କୁ ମେଡିକାଲ ନେବା ବି ମୁସ୍କିଲ। ଘନ ଘନ ଆକ୍ରମଣ ଭିତରେ କିଏ କେତେବେଳେ ଦୁନିଆକୁ ଅଲବିଦା କହିପାରେ? ପ୍ରତି ମୁହୂର୍ତ୍ତ ଜୀବନ ବଞ୍ଚାଇବାକୁ ଜାରି ରହିଛି ସଂଘର୍ଷ। ନିଜ ଲୋକଙ୍କୁ ହରାଇବାର ଦୁଃଖ ତ ଦୂରର କଥା, ଯିଏ ଜୀବିତ ଅଛନ୍ତି ସେମାନଙ୍କର ଜୀବନ କେମିତି ଯୁଦ୍ଧରେ ରକ୍ଷା ପାଇବ ତାହା ମଧ୍ୟ କହିବା ମୁସ୍କିଲ। ଆତଙ୍କବାଦୀ ଆକ୍ରମଣ ଓ ଏହାର ପ୍ରତିଶୋଧ ଭିତରେ ଯେମିତି ଏମାନଙ୍କର ଜୀବନ ମୂଲ୍ୟହୀନ ହୋଇପଡ଼ିଛି। ଯେଉଁଠି ମାନବିକତାକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶ ଏବେ ଗାଜା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଯୁଦ୍ଧ ପ୍ରଭାବିତ ପାଲେଷ୍ଟାଇନ୍କୁ ମାନବୀୟ ସହାୟତା ପଠାଇଛି ଭାରତ। ଜୀବନ ସହିତ ସଂଘର୍ଷ କରୁଥିବା ଲୋକଙ୍କ ନିକଟରେ ପହଞ୍ଚୁଛି ଏହି ରିଲିଫ୍ ସାମଗ୍ରୀ। ଗାଜିଆବାଦ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଜୀବନ ରକ୍ଷାକାରୀ ଔଷଧ ରିଲିଫ୍ ସାମଗ୍ରୀ ପଠାଇଛି ଭାରତ, ଯେଉଁଥିରେ ରହିଛି 6.5 ଟନ୍ର ମେଡିକାଲ ସାମଗ୍ରୀ, 32 ଟନ୍ ରିଲିଫ୍ ସାମଗ୍ରୀ। ବାୟୁସେନାର IAF-C-17 ଗ୍ଲୋବ୍ ମାଷ୍ଟର ବିମାନ ଯୋଗେ ଏସବୁ ରିଲିଫ୍ ସାମଗ୍ରୀ ପଠାଯାଇଛି। ଇଜିପ୍ଟର ଅଲ୍ ଇରିସ୍ ବିମାନ ବନ୍ଦରରେ ଏହା ପହଞ୍ଚିବ। ସେଠାରେ ଯୁଦ୍ଧ ପ୍ରଭାବିତ ଇଲାକାକୁ ଯାଇ ଲୋକଙ୍କ ନିକଟରେ ବଣ୍ଟନ କରାଯିବ। ଗାଜାରେ ଆଜି ଯାଏଁ ଯାହା ବି ଘଟୁଛି ସେଥିପାଇଁ କେବଳ ହମାସ ଦାୟୀ, ଏଥିରେ ସନ୍ଦେହ ନାହିଁ। ଏହାରି ଭିତରେ ଯୁଦ୍ଧରେ କେମିତି ନିରୀହ ଲୋକଙ୍କ ଜୀବନ ରକ୍ଷା ହେବ ସେ ନେଇ ମଧ୍ୟ ବିଭିନ୍ନ ମହଲରୁ ସ୍ୱର ଉଠୁଛି। ଇସ୍ରାଏଲରେ ମଧ୍ୟ ଏମିତି ଏକ ପ୍ରତିବାଦ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଇସ୍ରାଏଲ ବାସିନ୍ଦା ପ୍ରତିରକ୍ଷା ମନ୍ତ୍ରଣାଳୟ ଆଗରେ ଧାରଣା ଦେବା ସହିତ ଅସ୍ତ୍ରବିରତି କରିବାକୁ ଦାବି କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଅଧିକାଂଶ ହମାସ ଦ୍ୱାରା ପଣବନ୍ଦୀ କରି ରଖାଯାଇଥିବା ଲୋକଙ୍କ ପରିବାର। ଯୁଦ୍ଧ ବନ୍ଦ କରିବା ସହିତ ସେମାନଙ୍କ ଲୋକଙ୍କୁ ଫେରାଇ ଆଣିବାକୁ ସେମାନେ ଦାବି କରିଛନ୍ତି। ଷୋହଳ ଦିନର ଏହି ଯୁଦ୍ଧରେ ଅନେକ ପ୍ରାଣ ହରାଇଲେଣି। ଗାଜାରେ ରବିବାର ସୁଦ୍ଧା 4,385 ଜଣ ପ୍ରାଣ ହରାଇଲେଣି ବୋଲି ହମାସ କହିଛି। ତାଛଡ଼ା 13,561 ଜଣ ଆହତ ହୋଇଛନ୍ତି। ସେପରି ଇସ୍ରାଏଲରେ 1400 ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲ ସେନାର ପ୍ରସ୍ତୁତି ଦେଖିଲେ ଯୁଦ୍ଧ ଏତେ ଶୀଘ୍ର ଥମିବ ବୋଲି ଜଣାପଡ଼ୁନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।